ସାରା କଟକ ଉଠୁଛି ପଡ଼ୁଛି, ସବୁ ବିରୋଧୀ ଦଳ ଏପରିକି ଶାସକ ଦଳର ବହୁ ପ୍ରମୁଖ ନେତା ମଧ୍ୟ ଆପତ୍ତି ଉଠାଇଛନ୍ତି, ଅଭିଯୋଗ କରିଛନ୍ତି। ଆମେ ତତ୍କାଳ ସେସବୁ କଥାକୁ ଯାଉନଥିଲୁ, କାରଣ ସବୁ କଥା ବୁଝି ବିଚାରି କରିବାକୁ ଭଲ ପାଆନ୍ତି ବିଜେପି ଦଳ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ାଇ ଭଲେ, ତେଣୁ ବୁଝି ବିଚାରି କାମ କରିବାକୁ ଆମର ମାନନୀୟ ମେୟର ସୁବାସ ମହାନ୍ତି, ସୁବାସ ସିଂ ଯେମିତି କହୁଛନ୍ତି, କାଗଜପତ୍ର ଦାଖଲ କର, ତାପରେ ତୁମେ କଥା କୁହ। ତେଣୁ ଆମେ ବି କହୁଛୁ କାଗଜପତ୍ର ଆପଣ ଦେଖାନ୍ତୁ, ଆମେ ତ ଜାଣିପାରୁନୁ ସେ ଗେଟ୍ଟା 2 ଲକ୍ଷ କି 32 ଲକ୍ଷ, ଇଏ ତ କହୁଛନ୍ତି 32, ଆପଣ କହୁଛନ୍ତି 2 ଲକ୍ଷ ଭିତରେ, ଆମେ ଜାଣିପାରୁନୁ। ପ୍ରସ୍ତୁତି କମିଟି ପଡ଼ିଆ ପ୍ରସ୍ତୁତି କରିବା ପାଇଁ କେତେ ଖର୍ଚ୍ଚ କଲ, ସେମାନେ କହୁଛନ୍ତି 70-80 ଲକ୍ଷ, ତ ଆପଣ କହୁଛନ୍ତି ନାଇଁ କମ୍ ହେଇଛି। ଆମର ବାଲିଯାତ୍ରାରେ 2ଟି ମଞ୍ଚରେ ନୃତ୍ୟ ଗୀତରେ ସେଥିରେ କେତେ ଖର୍ଚ୍ଚ ହେଲା, ଏମିତି ବିଭିନ୍ନ ସ୍ଥାନରେ କାର୍ଯ୍ୟ ଆରମ୍ଭ ଦିନଠାରୁ ଟେଣ୍ଡର ଡାକିବା ଠାରୁ ଆରମ୍ଭ କରି କାର୍ଯ୍ୟାଦେଶ ପର୍ଯ୍ୟନ୍ତ ସିଟି ଡିଭିଜନର ନିର୍ବାହୀ ଯନ୍ତ୍ରୀକୁ, ସିଟି ଡିଭିଜନ 2ର ନିର୍ବାହୀ ଯନ୍ତ୍ରୀକୁ ଦାୟିତ୍ୱ ଦେଇଥିଲେ ବୋଲି ଆମେ ଶୁଣିଲୁ। ଯେତେବେଳେ ତଦନ୍ତ କରିବା ପାଇଁ ସବୁଆଡ଼ୁ ଡିମାଣ୍ଡ ହେଲା, ଆମର ଦାବି ହେଉଛି ସବୁ କଥା ଶ୍ୱେତପତ୍ରରେ ପ୍ରକାଶ କରନ୍ତୁ, ସବୁ କଥା ସମସ୍ତଙ୍କୁ ଜଣାନ୍ତୁ, କଟକ ସହରବାସୀ ବି ଜାଣନ୍ତୁ, ଆମେ ବିରୋଧୀ ଦଳକୁ ବି ଜଣାନ୍ତୁ। ଆମକୁ ତ ଆଗରୁ ଡକେଇଲେନି, ବସେଇଲେନି, କି ପରେ ବି ସମୀକ୍ଷା ବୈଠକ କଲେନି, ଆମକୁ ବିଶ୍ୱାସକୁ ନେଲେନି। ଯଦି ବିଶ୍ୱାସକୁ ନ ନେଲେ ଠିକ୍ ଅଛି, ଆପଣ ତାକୁ ପ୍ରକାଶ କରନ୍ତୁ। ଯଦି ଆପଣ ତଦନ୍ତ କମିଟି କରୁଛନ୍ତି, ସେ ତଦନ୍ତ କମିଟିର ଜଣେ ପୁଣି ଆପତ୍ତି କେମିତି କରିଛନ୍ତି? ପ୍ରଦୀପ୍ତ ଖୁଣ୍ଟିଆ ଭାଇ, ସେ ତ ନିଜେ ତଦନ୍ତ କମିଟିରେ ରହିକରି 5 ଜଣିଆ କମିଟିରେ ଆପତ୍ତି କରିଛନ୍ତି। ପୁନଶ୍ଚ ସେ ନିର୍ବାହୀ ଯନ୍ତ୍ରୀ ମୁଖ୍ୟ ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ହେବା କଥା, ତାଙ୍କୁ କାହିଁକି ବଦଳି ତରତରକାରି କରୁଛନ୍ତି? ଇଏ ସବୁ କଥା ସନ୍ଦେହ ଘେରକୁ ଆସୁଛି। ଆମେ ଚାହୁଁଛୁ ସବୁ ନିର୍ମଳ ଭାବରେ ପ୍ରକାଶ ପାଉ ଏ ଘଟଣା ମହାଦୁର୍ନୀତି ସମ୍ପର୍କରେ। ଆମକୁ ବି ଭଲ ଲାଗୁନି ଅଯଥାରେ କାହାକୁ ଲାଞ୍ଛନା ଦେବା ପାଇଁ, କିନ୍ତୁ ଯେତେବେଳେ ଏତେ ବଡ଼ ବାଲିଯାତ୍ରା ହେଉଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଉଛି, କଟକର ସାଧାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ତେଣୁ ସେ ସମ୍ପର୍କରେ ଆମେ ପ୍ରଶ୍ନ କେମିତି ପଚାରିବୁନି? ଆମେ କହୁନୁ କେତେ ଟଙ୍କା କେଉଁଥିରେ ଖର୍ଚ୍ଚ ହେଲା, ଆପଣ କୁହନ୍ତୁ ନିଜେ କେଉଁଥିରେ କେତେ ଖର୍ଚ୍ଚ ହେଲା। ଏଇ କଥା ପାଇଁ ଆମେ ବସିଥିଲୁ। ଆମ କର୍ପୋରେଟର ଭାଇମାନେ ସେଥିରେ ଅଙ୍ଗାଙ୍ଗୀ ଜଡ଼ିତ, ପ୍ରତ୍ୟେକ କର୍ପୋରେଟର, ଆମେ ତ ଆଜି ଯାଇଥିଲୁ ସ୍ୱଚ୍ଛ ଭାରତ ଯୋଜନାରେ, ଆମେ କର୍ପୋରେଟର ଭାଇମାନେ ଆମେ ସମସ୍ତେ ଯାଇଥିଲୁ ସ୍ୱଚ୍ଛ ଭାରତ କଲୁ। 7 ଦିନ ବିତିଗଲାଣି, ସେମିତି ଅଳିଆ କୁଡ଼ କୁଡ଼ ପଡ଼ିଛି, ଗୋଟେ ଲୋକ ସେଠି ରାତିରୁ ଶୋଇଛି, ତା ଭିତରେ କୁଡ଼ ଭିତରେ ଶୋଇଛି। ଆମେ ଜନଜାଗରଣ ପାଇଁ ସେଠି କରିବାକୁ ଯାଉଥିଲୁ, ଆମେ ତ ଆପଣଙ୍କୁ ଚେତାବନୀ ଦେବା ପାଇଁ କରିବାକୁ ଯାଉଥିଲୁ। NGT ଆପଣଙ୍କୁ ଦେବା କଥା ନୁହେଁ, ଗ୍ରୀନ୍ ଟ୍ରିବ୍ୟୁନାଲ୍ ପରମିଶନ୍ ଦେବା କଥା ନୁହେଁ, କଟକ ସହରବାସୀଙ୍କର ଆଗ୍ରହ କାରଣରୁ ସେମାନେ ଦେଲେ। ଆପଣ ସେ ନଦୀ କଡ଼କୁ କ'ଣ କରିଛନ୍ତି, ପୁଣି ଆକୁ ଉଠାଇବାରେ କେତେ ଖର୍ଚ୍ଚ କରିବେ? ଏସବୁ କଥାକୁ ଆପଣ ଯଦି ପ୍ରକାଶ କରିଦିଅନ୍ତେ, କେହି ଆପଣଙ୍କୁ ଅଭିଯୋଗ କରନ୍ତି ନାହିଁ। ତେଣୁ ସେଇଥିପାଇଁ ଆମେ ଏଇ ତଦନ୍ତ ଦାବି କରୁଛୁ, ନହେଲେ ଆଉ କିଛି ନୁହେଁ। ମୁଖ୍ୟ ତଦନ୍ତ କଥା ହେଉଛି ସବୁ କଥା ଯାହା ଯାହା ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏ ହେଇଛି, ପ୍ଲଟ୍ ଆବଣ୍ଟନ ଠାରୁ ଶେଷ ପର୍ଯ୍ୟନ୍ତ ସବୁ କଥା, ସେ ତୋରଣ କଥା ହଉ, ସେ ଲେଜର୍ ଲାଇଟ୍ କଥା ହଉ, ସେ ହାମାକ୍ସ ଲାଇଟ୍ ଗୋଟେ କ'ଣ ଜଳୁଥିଲା ସେଇଟା ବି ହଉ, ବାଣ ଫୁଟା 15 ମିନିଟ୍ ପାଇଁ ବାଣ ଫୁଟିଲା, ତା ଦେହରେ ଗୁଡ଼ିଏ ଖର୍ଚ୍ଚ ହେଇଛି। ଆମେ କହୁନୁ କେତେ ଲକ୍ଷ, ଆପଣ କହିଲେ ଆପଣ କହିଲେ ନେଇଥାନ୍ତୁ ଏତେ, ଆମେ କହୁଛୁ ବାଣ ଫୁଟା ଏଥିରେ ଯେଉଁ ଖର୍ଚ୍ଚ ହେଇଛି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କଟକ ଭଳିଆ ଗୋଟେ ଗରିବ ସହର, ଏଇଟା ଧନୀ ସହର ନୁହଁ, ଆପଣ କାମ କରୁଛନ୍ତି ଆମେ ଜାଣିଛୁ, କେଉଁ କାମ କରୁଛନ୍ତି ନା ଯେଉଁଥିରେ ଭଲ ପଇସା ମାରି ହେବ, ବସ୍ଷ୍ଟାଣ୍ଡ ହେଲା, ଆମକୁ ହେଲା, ସେ ତାଳଦଣ୍ଡା କେନାଲ ପାଖରେ ରୋଡ଼ ହେଲା, କିନ୍ତୁ ଗଳିକନ୍ଦି କାମ ତ ହେଉନି। ଗଳିକନ୍ଦିର କେଉଁ ରୋଡ଼ ଠିକ୍ ଅଛି, କେଉଁଠି କେଉଁ ରୋଡ଼କୁ କେତେବେଳେ ଯାଇ ହେବ କହିଲେ? କଟକ ସହର ଗଳିକନ୍ଦି ଅବସ୍ଥା ଦେଖନ୍ତୁ, ପରିମଳ ଅବସ୍ଥା ଦେଖନ୍ତୁ, କଟକ ସହରର ସମ୍ପୂର୍ଣ୍ଣ ଗଳିକନ୍ଦି ରୋଡ଼ କେଉଁଠି କିଛି କେହି ଶାନ୍ତିରେ ଆଉ ନାହାନ୍ତି, ମଶା ଠାରୁ, ମାଛି ଠାରୁ, ଆବର୍ଜନା ଠାରୁ, ସବୁ କଥା ଆଖି ଠାର ମାରିଲା ଭଳିଆ। ଆପଣ ବାଲିଯାତ୍ରାରେ ବି ସେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ କିଛି କିଛି ଯାଇଥିଲେ, ଉପରୁ ନାଲିଆ ନାଲିଆ ରଙ୍ଗ ଗୁଡ଼ା ଖାଲି କ'ଣ କାଢ଼ୁଥିଲେ? କେତେଟା କେସ୍ କଲେ ଆପଣ କହିଲେ? କେତେ ଜଣ ବିରୁଦ୍ଧରେ କେସ୍ କରିଛନ୍ତି? ସମସ୍ତେ ରଙ୍ଗମାରି ବିକିଛନ୍ତି, ସମସ୍ତେ ଅଖାଦ୍ୟ ବିକିଛନ୍ତି। ତେଣୁ ଏସବୁ କଥାକୁ ତୁରନ୍ତ ବାଲିଯାତ୍ରାରେ ମୂଳରୁ ଶେଷ ଯାଏ ଯାହା ଯାହା ହେଇଛି, ଯାହା ଟଙ୍କା ଖର୍ଚ୍ଚ ହେଇଛି, ଯାହା ଯାହା ହେଇଛି, ସେ ସବୁଗୁଡ଼ିକ ଆପଣ ନିଜେ ପ୍ରକାଶ କରିଦେଲେ ତଦନ୍ତ ଦରକାର ନାହିଁ। କହୁଛନ୍ତି ଯେ ମେୟର ଯେ କୌଣସି ଦୁର୍ନୀତି ହେଇନାହିଁ, କିନ୍ତୁ ବିରୋଧୀ ଦଳ ଏହାକୁ ବାଲିଯାତ୍ରା ଘଣ୍ଟରୁ କରିବା, କଟକକୁ ଗୋଟେ ଖରାପ କରିବା, ଦେଖନ୍ତୁ ତାଙ୍କର ରେକର୍ଡ଼ ଅଛି, ବହୁ ଦୁର୍ନୀତିରେ ସେ ସମ୍ପୃକ୍ତ। କଟକ ସହରରେ କେଉଁଠୁ କହିବୁ, ଜାଇକା ଠାରୁ ଆରମ୍ଭ କରି
ସେ ମଶା ତେଲ କିଣା ଠାରୁ ଆରମ୍ଭ କରି ଟିମ୍ପା ମେସିନ୍ ଠାରୁ ଆରମ୍ଭ କରି ଯେଉଁ ସଫା ହେଉଛି ବଲାଙ୍ଗୀରୁ ନା କେଉଁଠୁ ଗୋଟେ ମେସିନ୍ ଆଣିଛନ୍ତି ସେ ସିଆଡ଼ୁ କାହିଁ ଆଣିଛନ୍ତି ଧୂଳି ସଫା ଯନ୍ତ୍ର, ସେଥିରେ କେତେ କ'ଣ କେତେ ଧୂଳି ସଫା ହେଇଛି କଟକରୁ, କେଉଁଠି ସଫା ହେଇଛି, ତା ପାଇଁ କେତେ ଖର୍ଚ୍ଚ ହେଇଛି ଲକ୍ଷ୍ମୀନ୍ଦ୍ର ଭାଇ କହିବେ ଆମର କର୍ପୋରେଟର୍ ଭାଇ କେତେ, ଏସବୁ ଗୁଡ଼ାକ ମୁଁ ଅନୁରୋଧ କରୁଛି କର୍ପୋରେଟର୍ ମାନେ କୁହନ୍ତୁ ଇଏ ତ କେତେ ଦୁର୍ନୀତି, ସେଇଥିପାଇଁ ସନ୍ଦେହ ହେଉଛି। ଆପଣ ଯଦି ପୁରା ଗୋଟା ସଜ ମାଛ ଯୁଧିଷ୍ଠିର ମହାରାଜ ହେଇଥାନ୍ତେ ଆମେ କିଛି କହିନଥାନ୍ତେ। ଆପଣ ଏସବୁ କଣ୍ଡା କାରଖାନା ହେଇଥିବା କାରଣରୁ ଆଉ ସବୁ ବିରୋଧୀ ଦଳ କହିବେ ନିଶ୍ଚୟ ଆପଣ 2 ଟଙ୍କା କରିଛନ୍ତି କି 200 ଟଙ୍କା କରିଛନ୍ତି ଦୁର୍ନୀତି, ଆମେ ଜାଣିନୁ, ଆମେ ଜାଣିବି ପାରୁନୁ। ଆମେ କେହି ଭଣ୍ଡର କରିବା ସ୍ଥିତିରେ ନାହୁଁ, ଆମେ ସମସ୍ତେ ସହଯୋଗ କରିଛୁ, ନହେଲେ ତା ପୂର୍ବରୁ କରିଥାନ୍ତୁ। ଆମେ ଖାଲି କହିଲୁ ପଇସା ଗୁଡ଼ାକ କୁଆଡ଼େ, ଜନତାଙ୍କ ପଇସା କେଉଁଠି ଖର୍ଚ୍ଚ କଲ, କେତେ ଖର୍ଚ୍ଚ କଲ ଟିକେ କୁହ, କଟକିଆ ଜାଣିବାର ଅଧିକାର ନାହିଁ, କଟକର କର୍ପୋରେଟର୍ ମାନେ ନିର୍ବାଚିତ କର୍ପୋରେଟର୍ ମାନେ ଜାଣିବାର ଅଧିକାର ନାହିଁ, ନିର୍ବାଚିତ କର୍ପୋରେଟର୍ ମାନେ ପଚାରୁଛନ୍ତି ତାଙ୍କୁ ଚୁପ୍ କରି ବସେଇ ଦେଉଛନ୍ତି, ପୁଣି ଶାସକ ଦଳର କର୍ପୋରେଟର୍ ଆଉ ସେମାନେ ଖୋଦ୍ ମୁଖ୍ୟମନ୍ତ୍ରୀକି ଯାଇ ଅଭିଯୋଗ କରିଛନ୍ତି, ତ ସର୍ବସାଧାରଣଙ୍କ ପେପର୍ରେ ବାହାରିଗଲା। ଶାସକ ଦଳ ଯେଉଁଠି ବିରୋଧ କରୁଛି ତାହେଲେ ଆମେ ମିଛ କହୁଛୁ ନା ଆପଣମାନେ ମିଛ କହୁଛନ୍ତି, ତାହେଲେ ଆପଣ କୁହନ୍ତୁ। ତେଣୁ ଆର ତଦନ୍ତ ଦାବି କରୁଛୁ, ସମ୍ପୂର୍ଣ୍ଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଆଉ ଜୋରଦାର ତଦନ୍ତ ହଉ, ତଦନ୍ତ କମିଟିରେ ବିରୋଧୀ ଦଳର କର୍ପୋରେଟର୍ମାନଙ୍କୁ ବି ନିଅନ୍ତୁ ସାଙ୍ଗରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।